ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ଉଠି ମୁଁ ରେଡ଼ି ହୋଇ ଏଠି ବାହାରି ଯାଇଥିଲି ମୁଁ ଠାକୁରଙ୍କୁ ଜୁହାର ହେବା ପାଇଁ। ତାପରେ ଠାକୁରଙ୍କୁ ଜୁହାର ହୋଇସାରି ତୁଳସୀରେ ପାଣି ଦେଇ ସାରିଥିଲି। ତାପରେ ଆମେ ଶାଶୁ ବୋହୂ ରେଡ଼ି ହୋଇଯାଇଥିଲୁ ପଖାଳ ବାଢ଼ିବା ପାଇଁ। ମୁଁ ପୋଟଳ ପନିର ବନେଇ ଦେଇଥିଲି, କିନ୍ତୁ ପଖାଳ ମାନେ ପୋଡ଼ାପୋଡ଼ି ତ ନିଶ୍ଚୟ ଦରକାର। ସେଥିପାଇଁ ଆମ ମାମା ବାଇଗଣ ପୋଡ଼ିକି, ଭେଣ୍ଡି ପୋଡ଼ିକି, ପଣସ ଯୋଡ଼େ ଭାଜିକି ରେଡ଼ି କରୁଥିଲେ। ଆଉ ତାପରେ ଆମେ ସବୁ ସଜାସଜି କରିକି ପଖାଳ ବାଢ଼ିବା ପାଇଁ ବସିଗଲୁ। ପଖାଳ ବାଢ଼େଇ ସାରିଲା ପରେ ମୁଁ ଏଠି ଛାତ ଉପରକୁ ଯାଇକି, ଯେହେତୁ ଖରା ହୋଇଥିଲା, ଆମ୍ବୁଲ ଆଉ ଲଙ୍କା ଶୁଖେଇବାକୁ ଯାଇଥିଲି ହେରି। ତାପରେ ଆପଣମାନେ ଦେଖିପାରୁଥିବେ, ଆମ ଛାତ ଉପରେ ମୁଁ ଲଙ୍କା ଆଉ ଆମ୍ବୁଲ କେମିତି ତାପରେ ଶୁଖେଇ ମୁଁ ଦେଇଛି। ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ଯେ ଆମ ଛାତକୁ କେତେ ଜୋରସେ ଖରା ହୋଇଛି। ଆଜି ମାମୁଁ ମାଇଁଙ୍କୁ ଆମେ ଲଞ୍ଚ କରିବା ପାଇଁ ଡାକିଥିଲି। ସେଥିପାଇଁ ଶେଷରେ ମାମୁଁ ମାଇଁ ଆସି ଲଞ୍ଚ ସାରି ଦେଇଥିଲେ। ସେଥିପାଇଁ ଏତେ ସବୁ ଆଇଟମ୍ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଏହି ସବୁ ଆଇଟମ୍ ଖାଇସାରିଲା ପରେ ମାମୁଁ ମାଇଁ ବି ଘରକୁ ଆଉ ମୁଁ ବି ଯାଇଥିଲେ। ଏଠି ବହୁତ ହାଲିଆ ହେଇଗଲାଣି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।